ସାମଗ୍ରୀ: ହାଫ୍ କେଜି ଅଦା, 250 ଗ୍ରାମ ତୁଳସୀ ପତ୍ର, 2 ଚାମଚ ହଳଦୀ, 2 ଚାମଚ ଜୁଆଣି, 2 ଚାମଚ ସୈନ୍ଧବ ଲବଣ, 200 ଗ୍ରାମ ମିଶ୍ରି, 250 ଗ୍ରାମ ଗୁଡ଼। ହାଫ୍ କେଜି ଅଦାକୁ କିଛି ଲୁଣ ସହିତ ମିଶାଇ ଗ୍ୟାସରେ 5-10 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଲୁଣରୁ ଅଦାକୁ ବାହାର କରି ପାଣିରେ ପକାଇ ଦିଅନ୍ତୁ। ଏହାକୁ ଭଲ ଭାବରେ ଧୋଇ ଦିଅନ୍ତୁ, ଯେମିତି ଲୁଣ ଭଲ ଭାବରେ ଛାଡ଼ିଯିବ। ତାପରେ ଗୋଟିଏ ଛୋଟ ସ୍ପୁନ୍ ସାହାଯ୍ୟରେ ସବୁ ଅଦାକୁ ଚୋପା ଛଡ଼ାଇ ପରିଷ୍କାର କରିନିଅନ୍ତୁ। ତୁଳସୀ ପତ୍ରକୁ ଭଲ କରି ଧୋଇ ଅଦା ସହ ମିଶାଇ ମିକ୍ସଚର ଜାରରେ ରଖି ଗ୍ରାଇଣ୍ଡିଙ୍ଗ କରି ପୁରା ଚିକ୍କଣ ପେଷ୍ଟ ବନାନ୍ତୁ। ଏହାପରେ ଗୋଟିଏ କଢ଼ାଇ କିମ୍ବା ଡେକ୍ଚି ଗ୍ୟାସରେ ବସାଇ ଗରମ ହେଲା ପରେ ଏହି ପେଷ୍ଟକୁ ଢାଳି ଦିଅନ୍ତୁ। 250 ଗ୍ରାମ ଗୁଡ଼ ପକାନ୍ତୁ, 2 ଚାମଚ ହଳଦୀ ପକାନ୍ତୁ, 2 ଚାମଚ ଜୁଆଣି ପକାନ୍ତୁ ଓ ଲାଷ୍ଟରେ 2 ଚାମଚ ସୈନ୍ଧବ ଲବଣ ପକାନ୍ତୁ। ଏହା ଆପଣ ସ୍କିପ୍ କରିପାରନ୍ତି। ଏହି ସବୁ ସାମଗ୍ରୀକୁ ଭଲ ଭାବେ ମିକ୍ସ କରି ଏହାକୁ ଗ୍ୟାସରେ ସେତେ ପର୍ଯ୍ୟନ୍ତ ବସାନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର ପାଣି ମରି ନଯାଇଛି ଓ ଏହା ପୁରା ଗାଢ଼ା ହୋଇ ନଯାଇଛି, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଏହା ଗାଢ଼ା ହେବାକୁ ପ୍ରାୟ 20ରୁ 30 ମିନିଟ୍ ଲାଗିଥାଏ। ଏହାପରେ ଗୋଟିଏ ଛୋଟ ପାତ୍ରରେ କିଛି ନେଇ ଟିକେ ଥଣ୍ଡା କରି ହାତରେ ଚେକ୍ କରନ୍ତୁ, ଏହା ଗୋଲ ଆକାରର ହେଉଛି କି ନାହିଁ। ପାତ୍ରରୁ ଏହା ପୁରା ଅଲଗା ହୋଇଆସିଲେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଏହାକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ମିଶ୍ରିକୁ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପେଷ୍ଟ ବନାନ୍ତୁ। ଏହି ପେଷ୍ଟକୁ ହାତରେ କିଛି ଗୁଆ ଘିଅ ଲଗାଇ ଛୋଟ ଛୋଟ ଗୋଲି ବନାନ୍ତୁ ଓ ଏହାକୁ ମିଶ୍ରି ପାଉଡରରେ ବୁଡ଼ାଇ ବାହାର କରିଦିଅନ୍ତୁ। ମିଶ୍ରି ଜାଗାରେ ଚିନିର ୟୁଜ୍ ମଧ୍ୟ କରିପାରିବେ। ଏହାକୁ ଗୋଟିଏ କଣ୍ଟେନରରେ ରଖିଦିଅନ୍ତୁ। ଏହି ଗୋଲିକୁ ଡେଲି ଗୋଟିଏ ଲେଖାଏଁ ସକାଳୁ ଖାଲି ପେଟରେ ଖାଇବା ଦ୍ୱାରା ଥଣ୍ଡା, କାଶ, କଫ ଦୂର ହେବା ସହ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଥାଏ।